କାହାର ସରଳ ସ୍ୱଭାବ ତାର କମଜୋରି ହୋଇ ନଥାଏ। ଏହି ସଂସାରରେ ପାଣିଠୁ ସରଳ କିଛି ନାହିଁ, କିନ୍ତୁ ତାର ସ୍ରୋତ ବଡ଼ ବଡ଼ ପାହାଡ଼କୁ ବି ଭାଙ୍ଗି ଦେଇଥାଏ। ମୂର୍ଖ ବ୍ୟକ୍ତି ଅନ୍ୟକୁ ବର୍ବାଦ କରିବାରେ ଏତେ ଅନ୍ଧ ହୋଇଯାଏ ଯେ ସେ ନିଜକୁ ନିଜେ ବର୍ବାଦ କରୁଥାଏ ତାହା ଜାଣିପାରିନଥାଏ। ଘରର କିଛି ଦାୟିତ୍ୱ ନିଦ ହଜେଇ ଦେଇଥାଏ। ରାତିରେ ଉଜାଗର ରହିବା ବାଲା ସବୁ ଆସିକି ହେଇନଥାନ୍ତି। ସେହି ଲୋକକୁ କେବେ ମିଛ କହିବେନି ଫ୍ରେଣ୍ଡସ୍, ଯିଏ ତୁମ ମିଛ କଥାକୁ ବିଶ୍ୱାସ କରିନିଏ। ଯେଉଁ ଲୋକ ଭିତରେ ଭିତରେ ମରିଯାଇଥାଏ, ପ୍ରାୟତଃ ସେହି ଲୋକ ଅନ୍ୟକୁ ବଞ୍ଚେଇବା ଶିଖାଇଥାଏ। ଏହି ମଣିଷ ବି ବଡ଼ ଅଜବ ହୋଇଥାଏ। ନିଜର ପିଲାକୁ ସବୁ କିଛି ଦେବାକୁ ଚାହିଁଥାଏ, ଆଉ ନିଜ ବାପା ମାଙ୍କ ପାଖରୁ ସବୁକିଛି ନେବାକୁ ଚାହିଁଥାଏ। ମଣିଷ ଏହି ଦୁଇ ଜଣକୁ କେବେ ଭୁଲି ନଥାଏ, ବିପଦରେ ସାଥ ଦେଇଥିବା ଲୋକକୁ ଆଉ ବିପଦ ସମୟରେ ହାତ ଛାଡ଼ିଥିବା ଲୋକକୁ। ଭଲ ସହିତ ଭଲ ହୁଅ ଫ୍ରେଣ୍ଡସ୍, କିନ୍ତୁ ଖରାପ ସହିତ କେବେ ଖରାପ ହୁଅନି। କାହିଁକି ନା ପାଣିରେ ରକ୍ତ ସଫା କରାଯାଏ, କିନ୍ତୁ ରକ୍ତକୁ ରକ୍ତରେ ନୁହଁ। ଯିଏ ଅନ୍ୟର ଖରାପ ସମୟରେ ସାହାରା ହୋଇଥାଏ, ତାର ଖରାପ ସମୟରେ ତାକୁ ସାହାରା ମିଳିନଥାଏ। ଆପଣ ବର୍ଷ ବଦଳୁଥିବାର ଦେଖୁଥିବେ, ମୁଁ ବର୍ଷ ସାରା ଲୋକ ବଦଳୁଥିବାର ଦେଖୁଛି।